ଓଡ଼ିଶା ପୋଲିସର ଯେଉଁ ପିଲାମାନେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପରୀକ୍ଷା ଦେଇଥିଲ ରେଜଲ୍ଟକୁ ଅନେଇ ବସିଥିଲ ସେଇ ପିଲାମାନଙ୍କୁ ଜଣେଇ ଦିଆହେଉଛି ଯେ ଆଜି ତାଙ୍କର ରେଜଲ୍ଟ ଡିକ୍ଲେୟାର ହେଇସାରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଦେଖନ୍ତୁ କାହାର କେତେବେଳେ ଏଇଠି ରିପୋର୍ଟିଂ ଟାଇମ୍ ଦେଇଛନ୍ତି ତୁମେ ଏଇଠି ଦେଖିଦେବ। ଏଠି ନିଜ ନିଜର ଆଗେ ରୋଲ୍ ନମ୍ବର ଚେକ୍ କର, କିଏ କ୍ୱାଲିଫାଇ ହେଇଛି କିଏ କ୍ୱାଲିଫାଇ ହେଇନାହିଁ। ଏଇଟା ଦେଖ ଜେନେରାଲ ଡ୍ୟୁଟିଙ୍କ ରୋଲ୍ ନମ୍ବର। ତୁମେ ଯେତେବେଳେ ପରୀକ୍ଷା ଦେଇଥିଲ ତୁମର ଗୋଟେ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବର ଏଇଠି ଦେଖି ଚେକ୍ କରିଦିଅନ୍ତୁ ତୁମେ ସିଲେକ୍ଟ ହେଇଛ ନା ନାହିଁ। ଯଦି ବି ସିଲେକ୍ଟ ହେଇଥିବ ତୁମମାନଙ୍କୁ ଧନ୍ୟବାଦ। ଯଦି ବି ଅନସକ୍ସେସଫୁଲ୍ ହେଇଯାଇଥିବ, ଆଗଥର ଅଲଗା ଅଲଗା ପରୀକ୍ଷା ଆସୁଛୁ ସେଥିପାଇଁ ତୁମେ ପରୀକ୍ଷାରେ ପଢ଼ାପଢ଼ି କର, ଆଉ କେବେ ହେଲେ ହାରିଯାଅ ନାହିଁ। ଏ ପରୀକ୍ଷା ନହେଲା ନାହିଁ ଆଉ ଗୋଟେ ପରୀକ୍ଷା ହେଲେ ସେଥିପାଇଁ ସେ ଭୁଲଟିକୁ ସୁଧାରିବାକୁ ଚେଷ୍ଟା କର। ଦେଖନ୍ତୁ ଏଇଟା ଆମର ସବୁ ଜେନେରାଲ ଡ୍ୟୁଟି ପିଲାମାନଙ୍କ ପାଇଁ। ବହୁତ ଛୁଆ ବି ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ ତୁମମାନଙ୍କର ବି ରେଜଲ୍ଟରେ ନାଁ ଥାଇପାରେ। ମୁଁ ବି ଧୀରେ ଧୀରେ ନେଉଛି ସ୍କ୍ରୋଲ୍ ଡାଉନ୍ କରିକି, ନହେଲେ ତୁମେ ଯଦି ନ ଜାଣିପାରୁଛ ଏଠି ସ୍କ୍ରିନଶଟ୍ ମାରିକି ରଖିଦେଇପାରିବ ସବୁ ରୋଲ୍ ନମ୍ବରକୁ। ନହେଲେ ମୁଁ ଡେସ୍କ୍ରିପସନ୍ରେ ମୋ PDF ଲିଙ୍କ୍ ଦେଇଦେମି, ସେଠି ବି ନହେଲେ ତୁମେ ଚେକ୍ କରିଦେବ। ଏଗୁଡ଼ା ଦେଖନ୍ତୁ ସବୁ ଜେନେରାଲ ଡ୍ୟୁଟି ପିଲାଙ୍କ ପାଇଁ। ଯେଉଁ ପିଲାମାନଙ୍କର ରେଜଲ୍ଟରେ ନାଁ ଅଛି ସେମାନେ ତ ଆଜି ବହୁତ ଖୁସି ହେବେ। ଯେଉଁ ପିଲାମାନଙ୍କର ରେଜଲ୍ଟର ନାଁ ନାହିଁ ସେମାନେ ଟିକେ ଦୁଃଖୀ ହେବେ। କାହିଁକିନା ଯେ ପିଲାମାନଙ୍କର ରେଜଲ୍ଟର ନାଁ ନଥିବ ସେମାନେ ଚେଷ୍ଟା କର ଆଗଥର ଯେମିତି ସେଇ ଭୁଲଟା ନ କରିବା ପାଇଁ। ଆଗଥର ତୁମ ନାଁ ବି ରେଜଲ୍ଟର ଆସିପାରେ। ଆଉ ଯେଉଁ ପିଲାମାନେ ସିଲେକ୍ଟ ହେଇଛ ତୁମ ଫିଜିକାଲ୍ ପାଇଁ କି ତୁମର ଷ୍ଟ୍ରେସ୍ ଟେଷ୍ଟ ପାଇଁ ତୁମେ ନିଜକୁ ତୈୟାର କର। କାହିଁକିନା ଏଇଟା ହିଁ ତୁମେ ନିଜେ ସେଇଟାକୁ ଫିଜିକାଲ୍ କ୍ୱାଲିଫାଇ ହେଲେ ହିଁ ତୁମେ ଚାକିରି ପାଇବ। ବହୁତ ଛୁଆଙ୍କର ନାଁ ଏଇ ଲିଷ୍ଟରେ ରହିଛି, ଦେଖିଦିଅନ୍ତୁ ସମସ୍ତେ ଯେଉଁମାନେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ପାଇଁ ପରୀକ୍ଷା ଦେଇଥିଲ ପିଲାମାନେ। ଆମର ଜେନେରାଲ ଡ୍ୟୁଟିର ପିଲା ବହୁତ ଛୁଆଙ୍କର ଲିଷ୍ଟର ନାଁ ଆସିଛି। ଯଦି ବି ତୁମେ ଜାଣି ନପାରିବ ସ୍କ୍ରିନଶଟ୍ ମାରିକି ରଖିଦେବ, ତାପରେ ତୁମ ରୋଲ୍ ନମ୍ବରକୁ ଚେକ୍ କରିଦେବ। ନହେଲେ ମୁଁ ଡେସ୍କ୍ରିପସନ୍ ତଳେ ହିଁ ମୁଁ ରେଜଲ୍ଟ PDFଟା ଦେଇଦେବି, ସେଠି ବି ଚେକ୍ କରିପାରିବ। ଆଉ ତୁମର କେତେବେଳେ ଫିଜିକାଲ୍ ଅଛି ସେ ଉପରେ ଅଛି, ସେଟାକୁ ସ୍କ୍ରିନଶଟ୍ ମାରିକି ରଖିଦେବ। ଯେ ପିଲାମାନେ ଯେଉଁ ଲାଗି ତୁମେ ପକେଇଥିଲ, କିଏ ଟେଲର୍ର ପକେଇଥିଲ, କିଏ ବାବରର ପକେଇଥିଲ, କିଏ ଇଲେକ୍ଟ୍ରିସିଆନ୍ର ପକେଇଥିଲ, କିଏ ଜେନେରାଲ ଡ୍ୟୁଟିର ପକେଇଥିଲ, ସେଇମାନଙ୍କର ଅଲଗା ଅଲଗା ଡେଟ୍ର ଟେଷ୍ଟ ଅଛି ଆଉ ଫିଜିକାଲ୍ ଅଛି, ସବୁ ଦେଖିଦେବ। ଏଇଟା ଦେଖ ଆମର କମ୍ପ୍ୟୁଟରର ରେଜଲ୍ଟ। କମ୍ପ୍ୟୁଟର ପିଲାମାନେ ଯେଉଁମାନେ ହୋମଗାର୍ଡ଼ର ପକେଇଥିଲେ ତାଙ୍କମାନଙ୍କର ରେଜଲ୍ଟ। କମ୍ପ୍ୟୁଟରର ବି ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। ଏଇଟା ଆମର ବି କମ୍ପ୍ୟୁଟର। ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କୁ ଅଶେଷ ଧନ୍ୟବାଦ। ଏଇଟା ଆମର ଡ୍ରାଇଭର ଯେ ଛୁଆମାନେ ବି ସିଲେକ୍ସନ୍ ହେଇଛନ୍ତି ଡ୍ରାଇଭିଂ ପାଇଁ, ଯେ ପିଲାମାନେ ହୋମଗାର୍ଡ଼ରେ ପକେଇଥିଲେ ସେମାନଙ୍କ ପାଇଁ ବି ଦେଖିଦିଅନ୍ତୁ ନିଜ ନିଜ ରୋଲ୍ ନମ୍ବର। ଆମର ବହୁତ ପିଲା ବି ସିଲେକ୍ସନ୍ ହେଇଛନ୍ତି। ଆଉ ତୁମର କେତେବେଳେ ଟେଷ୍ଟ ହେବ ସେଠି ଅଛି, ତୁମେ ଚେକ୍ କରିଦେବ। ଏଇଟା ଆମର ରୋଷେଇ ପାଇଁ ଯେଉଁ ପିଲାମାନେ ହୋମଗାର୍ଡ଼ର ପକେଇଥିଲ କୁକ୍, ସେମାନଙ୍କର ବି ରୋଲ୍ ନମ୍ବର। ଏଇଟା ଆମର ସିଲେକ୍ଟ ପିଲାଙ୍କର ରୋଲ୍ ନମ୍ବର, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଗକୁ ଯିବେ। ଏଇଟା ଆମର ଇଲେକ୍ଟ୍ରିସିଆନ୍ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟର ସେଇମାନଙ୍କ ପିଲାଙ୍କ ପାଇଁ ଦେଖନ୍ତୁ। ଏଇଟା ଆମର ଲଣ୍ଡ୍ରି ଧୋବା, ଯେଉଁମାନେ ଧୋବା ଇଏର ପକେଇଛନ୍ତି। ଏଇଟା ଆମର ବାବର, ଆମର ଚୁଟି କାଟିବା ପାଇଁ କାର୍ପେଣ୍ଟର ଓ ଟେଲର୍, ସବୁ ପ୍ରକାର ରେଜଲ୍ଟ ଆଯାଇ ଚେକ୍ କରନ୍ତୁ।